ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଓଡ଼ିଆ ରାଶିଫଳ ଚ୍ୟାନେଲରେ। ଆସନ୍ତୁ ଜାଣିବା, ଏହି ପାଞ୍ଚ ରାଶିଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। ସେ କେଉଁ କେଉଁ ରାଶି, ଆସନ୍ତୁ ଜାଣି ଦେଖିବା। ପିତୃପକ୍ଷ 6 ଅକ୍ଟୋବର 2024ରେ ପୂର୍ବ ପିତୃ ଅମାବାସ୍ୟା ଦିନ ସମାପ୍ତ ହୋଇଯିବ ଏବଂ ଏହି ବର୍ଷରେ ଏହି ଦିନ ସୂର୍ଯ୍ୟ ପରାଗ ହେବାକୁ ଯାଉଛି। ପିତୃପକ୍ଷ ଅମାବାସ୍ୟା ଦିନ ସୂର୍ଯ୍ୟ ପରାଗ ହେବା ଅଶୁଭ ଅଟେ। ଏହି ଦିନ ସୂର୍ଯ୍ୟ ଶନିଙ୍କ ଅଷ୍ଟାଷ୍ଟକ ଯୋଗ ମଧ୍ୟ ହେବାକୁ ଯାଉଛି। ଅର୍ଥାତ୍ ସୂର୍ଯ୍ୟ ପରାଗର ସମୟରେ ଶନି ଏବଂ ପରସ୍ପର ଉପରେ ସୂର୍ଯ୍ୟ ଅଷ୍ଟମ ଦର୍ଶନ କରିବେ। ମେଷ ରାଶି: ଏହି ରାଶିର ଲୋକଙ୍କ ଉପରେ ପରାଗର ଅଶୁଭ ଛାୟା ଆଗାମୀ 15 ଦିନ ଯାଏଁ ରହିବ। ଏହି ଲୋକଙ୍କ ଧନହାନି ଘଟିପାରେ। ତେଣୁ ବୁଦ୍ଧିମାନ ଭାବେ ଟଙ୍କା କାରବାର କରନ୍ତୁ। କୌଣସି ରୋଗ କିମ୍ବା ଦୁର୍ଘଟଣାରେ ବିକାଶ ହୋଇପାରନ୍ତି। ଆପଣ ଏଥିପାଇଁ ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ। ମିଥୁନ ରାଶି: ଏହି ରାଶି ଲୋକେ ସୂର୍ଯ୍ୟ ପରାଗ ଦିନ ଏବଂ ଶନି ଓ ସୂର୍ଯ୍ୟଙ୍କ ଷଡ଼ାଷ୍ଟକ ଯୋଗୁଁ ଅସୁବିଧା ସୃଷ୍ଟି କରିବ। ଆପଣ କାର୍ଯ୍ୟକ୍ଷେତ୍ରରେ କୌଣସି କାରଣରୁ ଝଗଡ଼ା ଲାଗିପାରେ। ଏଥିପାଇଁ ଆପଣ କମ୍ କଥା କହିବାକୁ ଚେଷ୍ଟା କରନ୍ତୁ। କର୍କଟ ରାଶି: କର୍କଟ ରାଶିର ଲୋକଙ୍କ ମଧ୍ୟ ପରାଗ ଦିନର 15 ଦିନ ପର୍ଯ୍ୟନ୍ତ ସତର୍କ ରହିବା ଆବଶ୍ୟକ। ଏହି ସମୟରେ ଆପଣ ଋଣ ହେବା ଦେବା କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ ଧନହାନି ଘଟିପାରେ। କନ୍ୟା ରାଶି: ଏହି ରାଶିର ଲୋକେ ମଧ୍ୟ ସୂର୍ଯ୍ୟ ପରାଗ 15 ଦିନ ପର୍ଯ୍ୟନ୍ତ ସତର୍କ ରହିବା ଆବଶ୍ୟକ। ଅର୍ଥାତ୍ ସମସ୍ୟାରେ ସାମ୍ନା କରିବାକୁ ପଡ଼ିପାରେ। ରୋଜଗାର କରୁଥିବା ଲୋକ ଏଭଳି କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ, ଯେଉଁଥିପାଇଁ ଆପଣଙ୍କୁ କ୍ଷତି ଏବଂ ଚିନ୍ତାରେ ପକାଇପାରେ। ସେଥିପାଇଁ ସତର୍କ ରୁହନ୍ତୁ।